ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ନାଁଟା ତ ଆପଣ ଜାଣିଥିବେ। ତ ମୁଁ ଗୋଟେ ପରସ୍ତ ଶୋଇକି ଉଠିକି ଆସି ଭିଡ଼ିଓ ବନାଉଛି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ମୁଁ ଏବେ ଛାତ ଉପରେ ଅଛି, ଆଉ ଦେଖିପାରୁଥିବେ ମୋ ମୁଣ୍ଡ ଉପରେ ଜହ୍ନଟା ଆଜି ପୁରା ତୋଫା ଅଛି। ତ ଗାଁରେ ସମସ୍ତେ ଏବେ ଶୋଇଥିବେ, କାରଣ ଗାଁରେ ପ୍ରବଳ ଶୀତ ହେଉଛି। ଆଉ ଏଠି ବି ଶୀତ ହେଉଛି, କିନ୍ତୁ ମୋତେ କାହିଁ ଲାଗୁନି ଏତେ ଶୀତ, କ'ଣ ପାଇଁ ମୁଁ ଜାଣିନି। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆମେ ସବୁ ଗାଁରେ ଥାଉ, ଛୋଟବେଳେ ଥିଲୁ, ତ ସେତେବେଳେ ଆମ ଭିତରେ ମତଲବ ସମସ୍ତେ ଗୋଟେ ଗୋଟେ ଇଞ୍ଜିନିୟର ଥିଲେ। କିଛି ନା କିଛି ଇନୋଭେଟିଭ୍ ଆଇଡ଼ିଆ ଲଗେଇ କିଛି ନା କିଛି ଜିନିଷ ବନେଇ, ଯେମିତି ଚପଲକୁ କାଟିକି ତା ଦେହରେ ମାନେ ଆମର ଯେଉଁ ଯନ୍ତ୍ର ବାକ୍ସ ଯେଉଁ ଆସେ, ତା ଦେହରେ ମାନେ ଡାଲା ବନେଇ ଗାଡ଼ି ବନେଇଦେବା ହେଉ, କି ତାଳରେ ଦୁଇଟା ଚକା ଲଗେଇ ବାଉଁଶ କଣି ଲଗେଇକି ସିଏ ଗୋଟେ ଗାଡ଼ି ବନେଇବା ହେଉ, କି ଜିଅଳ ଦେବା ହେଉ। ତ ଏମିତି କହିବାକୁ ଗଲେ ସମସ୍ତଙ୍କର କିଛି ନା କିଛି, ଆମେ ଛୋଟବେଳେ ଯେଉଁ ଛୋଟ ଛୋଟ ଥିଲୁ, ଗୋବର ଗ୍ୟାସ୍ରେ ଲାଇଟ୍ ଜଳେଇବା ହେଉ, ତ ସବୁ ଗୋଟେ ଗୋଟେ ଇଞ୍ଜିନିୟର ଥିଲେ, ମାନେ ଇନୋଭେଟିଭ୍ ଆଇଡ଼ିଆ ଲଗାଉଥିଲେ। ଏବେ ଯେମିତି ଚାଇନା ଛୁଆ ସବୁ ସ୍କିଲ୍ଡ ଉପରେ କାମ କରୁଛନ୍ତି, ତ ଆମ ଟାଇମ୍ରେ ଆମ ଗାଁରେ ହେଉ କି ଯେକୌଣସି ଗାଁରେ ହେଉ, ତ ସେତେବେଳେ କିଛି ନା କିଛି ମାଇଣ୍ଡକୁ ମାନେ ରିସର୍ଚ୍ଚ କରିକି ଛୁଆମାନେ କିଛି ନା କିଛି ଜିନିଷ ବନାଉଥିଲେ, ଆଉ ତାହାର ଗୋଟେ ମଜା ସବୁବେଳେ ଅଲଗା ଥିଲା। କିନ୍ତୁ ଏବେ ଛୁଆଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିପାରୁନି। ଏବେ ତ ଗାଁକୁ ଯାଉଛି, ସେମାନେ କେବଳ ଦେଖୁଛି ଫୋନ୍ରେ ଲାଗି ରହୁଛନ୍ତି, ନାହିଁ ତ କିଏ ଫ୍ରି ଫାୟାର୍ ଖେଳୁଛନ୍ତି। ମତଲବ ପୁରା ଛୋଟବେଳୁ ସେମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି। କିନ୍ତୁ ଆମ ଟାଇମ୍ରେ ଆମେ ଫୋନ୍ ତ ଆମ ଟାଇମ୍ରେ ନଥିଲା। ଯିଏ ଭଲ ପଢ଼ୁଥିଲା ପଢ଼ୁଥିଲା, ନହେଲେ ନାହିଁ ଖେଳକୁଦରେ ଆମର ବହୁତ ରୁଚି ଥିଲା। ମତଲବ ଛୋଟବେଳେ ବହୁତ ଇଣ୍ଟରେଷ୍ଟ ଥିଲା ଖେଳକୁଦରେ। ମାନେ ଏବେକା ଛୁଆ ଖେଳକୁଦ ତ ଛାଡ଼, ନିଜ ମାନେ ନିଜ ବଡ଼ି ଉପରେ ବି ଧ୍ୟାନ ଦେଉନାହାନ୍ତି। ମାନେ କିନ୍ତୁ ଆମେ ସେତେବେଳେ କ'ଣ 5 ମିନିଟ୍ ଆମେ ଘରେ ବସିବାକୁ ଆମ ପାଖରେ ସମୟ ନଥିଲା। ପାଠ ପଢ଼ିବାଟା ବହୁତ ମୁସ୍କିଲ। ଯେଉଁ ସମୟରେ ପାଠ ପଢ଼ିବା କଥା 10 ମିନିଟ୍ କି 15 ମିନିଟ୍ କି 20 ମିନିଟ୍, ଅଧଘଣ୍ଟା ପଢ଼ି, ନହେଲେ ନାହିଁ ଖାଲି ଟ୍ୟୁସନ୍ ସ୍କୁଲ। ତାକୁ ଛାଡ଼ିଦେଲା ପରେ ଏନି ଟାଇମ୍ ଖେଳ, ମାନେ ଦୁଇ ଚାରି ହାତ ଜାଗାରେ ବି କ୍ରିକେଟ୍ ଖେଳ ହେଇଯିବ। ମାନେ ଆମର ଦୁଇ ଚାରି ଜାଗାରେ ବି, ଦୁଇ ଚାରି ହାତ ଜାଗା ହେଇଥିବ, ବେଶୀ ବଡ଼ ଜାଗା ନୁହେଁ, ତା ଭିତରେ ବି ଚାରି ପାଞ୍ଚ ଜଣ ମିଶିକି କ୍ରିକେଟ୍ ଖେଳିଦେବୁ। ତ ବର୍ଷା ମାସରେ ବି ମଜା ଲାଗେ ବହୁତ। ବର୍ଷା ହେଉଥିବ, କିନ୍ତୁ ଆମର ସେ ଯେଉଁ ରୋଡ଼ ଉପରେ, କଂକ୍ରିଟ୍ ରୋଡ଼ ଉପରେ ଆମେ କ୍ରିକେଟ୍ ଖେଳୁ। ତ ଆମ ଘର ଗାଁରେ ଗୋଟେ ଚାନ୍ଦିନୀ ଅଛି। ପ୍ରାୟ ଟାଇମ୍ ଟିକେ ବର୍ଷା ଛାଡ଼ିବ ମାନେ ଆମେ ସବୁ ସେଇଠି ଯାଇ ଏକଜୁଟ ହେଇଥିବୁ। ତ କିଛି ପ୍ଲାନିଂ ହେଉଥିବ, କିଏ ଫିଷ୍ଟ କରିବା କଥା ହେଉ କି ତାସ୍ ଖେଳିବା କଥା ହେଉ କି ବିଭିନ୍ନ କଥା ହେଉ। କିନ୍ତୁ ସେସବୁ ଜିନିଷକୁ ସତରେ ଆଜି ବହୁତ ମିସ୍ କରୁଛି। ଆଉ ଏସବୁ ଜିନିଷ ତ ଆମକୁ ଆଉ କେବେ ମିଳିବନି। ଯିଏ ବି ଛୋଟବେଳେ ସବୁ ଏସବୁ ଷ୍ଟେଜ୍ରେ ବିତେଇଥିବେ, ସେ ତାଙ୍କର ଯେତେବେଳେ ମନକୁ ଆସୁଥିବ, ସେମାନେ ନିଶ୍ଚୟ ଭାବୁଥିବେ। ଗାଁରେ ମାଛ ଧରିବା ହେଉ କି ଭୋଜି ଭାତ ହେଉ କି ଯେକୌଣସି ଜିନିଷ ହେଉ, ସବୁଗୁଡ଼ା ଆଉ କେବେ ଆମ ଜୀବନରେ ଆସିବନି କି ଆମେ ପାଇପାରିବାନି। ସତରେ ଆମେ ସମସ୍ତେ ସେ ଜିନିଷଟାକୁ ମିସ୍ କରିବା। ତ ସେଥିପାଇଁ କୁହେ, ଯେଉଁ ଟାଇମ୍ରେ ଯାହା ଅଛି ତାକୁ ସବୁବେଳେ ଉପଭୋଗ କରନ୍ତୁ। ହାତଛଡ଼ା କରିଦେଲେ ଆଉ ଦ୍ୱିତୀୟଥର ସେ ଜିନିଷ ମିଳିବନି। ଆଉ ବୟସ ସବୁବେଳେ ବଢ଼ି ଚାଲିଛି, ସମୟ ବି ଗଡ଼ି ଚାଲିଛି, ଯାହା ଥରେ ଆମ।